ପ୍ରକୃତ ଦୋଷୀକି ଧରାଯାଉ, ନଚେତ ଆମକୁ ଇଚ୍ଛା ମୃତ୍ୟୁ ଦିଆଯାଉ, ଆମେ ବି ଆଉ ବଞ୍ଚି ରହିବାକୁ ଚାହୁଁନୁ। ଆଜ୍ଞା, 17/7/2020 ମସିହା ସେଦିନ ଗାଁ ଦାଣ୍ଡରେ ଖେଳୁଥିଲା ମୋ ଝିଅ, ତା ସାଥିରେ ଦୁଇଟା ପିଲା ବି ଖେଳୁଥିଲେ। ସେଠୁ ପିଲାକୁ ଉଠେଇକି ନେଇକି ତାକୁ ମର୍ଡ଼ର କରିଦେଲେ ଆଜ୍ଞା, ତାକୁ ନିର୍ମମ ଭାବେ କାଟିକି ତାର ଅଙ୍ଗ ତସ୍କରୀ କରିଛନ୍ତି, ତାର କିଡ଼ନୀ ହାର୍ଟ ଆଖି ସବୁ ନେଇଯାଇଛନ୍ତି, ନେଇକି ତାକୁ କାଟିଛନ୍ତି ଟିକି ଟିକି କରିକି। ମାତ୍ର 10-12 ଖଣ୍ଡ ହାଡ଼ ଆଉ ଖପୁରୀଟା, ଆଉ ସେଥିରେ କେମିକାଲ ଦିଆହେଇଥିଲା, ଗୋଟେ ସୁତୁଲି ବସ୍ତା ଭିତରେ ତାକୁ ଆଣିକି ପୋଖରୀ କୂଳରେ ସେ ପକେଇ ଦେଇଥିଲେ। ଆଉ ଏହାପରେ ପୋଲିସକୁ ଆମେ ଖବର ଦେଲୁ, ପୋଲିସ କିନ୍ତୁ ପ୍ରକୃତ ଆସାମୀକି ଧରିବା ପରିବର୍ତ୍ତେ ଆଉ ସେ ଆମକୁ ବହୁତ ହଇରାଣ କଲା, ଆମକୁ ନେଇକି ଥାନାରେ ବସେଇବ, 10-12 ଥର ବସେଇଛି, ଆମ ଭାଇ ଭାଉଜକୁ ବସେଇବ। ଆଉ ସେମାନେ ଯେଉଁମାନେ ଗାଁ ଚଳାଉଛନ୍ତି ସେମାନେ ହିଁ ଏସବୁ କାମ କରିଛନ୍ତି। ବାବୁଲ ନାୟକ ଯିଏକି ଜିଲ୍ଲା ପରିଷଦ ଥିଲେ, ପୂର୍ବତନ ତାର ସ୍ତ୍ରୀ ଆଉ ମନ୍ତ୍ରୀ ଅରୁଣ ସାହୁଙ୍କୁ ଧରିକି ହିଁ ଏସବୁ କାମ ହୋଇଯାଏ। ସେଥିପାଇଁ ଆମେ ଆତ୍ମାହୁତି ଦେଇଥିଲୁ ଆଜ୍ଞା, ଗତଥର ବିଧାନସଭାରେ ଆସିକି ଆତ୍ମାହୁତି ଦେଇଥିଲୁ ଆମେ, ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ, ମୁଁ ଅଶୋକ ସାହୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ନ୍ୟାୟ ଦେବା ପାଇଁ, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଉ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଯେହେତୁ କ୍ରାଇମବ୍ରାଞ୍ଚ ଏବଂ SIT ର ଅରୁଣ ଗୋଥରା ବି ଯାଇଥିଲେ ତଦନ୍ତ କରିବାରେ, କିନ୍ତୁ ସେ ଅବହେଳା କଲେ। ସେ ବାବୁଲ ନାୟକକୁ ସର୍କିଟ ହାଉସ୍ ଆଣିଛନ୍ତି 4-5 ଥର, କିନ୍ତୁ ଯେହେତୁ ପ୍ରେସର ପଡ଼ିଲା ମନ୍ତ୍ରୀ ଅରୁଣ ସାହୁଙ୍କର, ସିଏ ପ୍ରକୃତ ଆସାମୀକି ଧରିବା ପରିବର୍ତ୍ତେ ସିଏ ଗୋଟେ ମୋହରା ବଜେଇକି ବନେଇକି ସରୋଜ ସେଠିକି ଧରିକି ଆଜି ପର୍ଯ୍ୟନ୍ତ କେସ୍ଟାକୁ ଚାପି ଚାପି ରଖିଛନ୍ତି। ଆମେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟରୁ ଲାଗିକି ହାଇକୋର୍ଟକୁ ଆଣିଲେ, ହାଇକୋର୍ଟରେ ବିଚାର ଏପର୍ଯ୍ୟନ୍ତ ଦେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରକୃତ ଦୋଷୀକି ଧରାଯାଉ, ନଚେତ ଆମକୁ ଇଚ୍ଛା ମୃତ୍ୟୁ ଦିଆଯାଉ, ଆମେ ବି ଆଉ ବଞ୍ଚି ରହିବାକୁ ଚାହୁଁନୁ।